ସବୁ ସଜ୍ଜନ ମଣ୍ଡଳୀ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ସଦିଚ୍ଛା, ସ୍ନେହ, ଆନ୍ତରିକତା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ନେଇ ମୁଁ ଆରମ୍ଭ କରିବାକୁ ଯାଉଛି ମୋର ପ୍ରଥମ ୟୁଟ୍ୟୁବ୍ କ୍ଲାସ୍। କରିବା ପୂର୍ବରୁ ଯେହେତୁ ମୁଁ ଜଣେ ସାହିତ୍ୟର ଛାତ୍ର, ସାହିତ୍ୟର ଅଧ୍ୟାପକ, ସାହିତ୍ୟକୁ ନିଜର ଜୀବିକା କରି ବଞ୍ଚିଛି ଏବଂ ସାହିତ୍ୟ ଭିତରେ ବୁଡ଼ି ରହିବା, ସାହିତ୍ୟ ଭିତରେ ଅବଗାହନ କରିବାର ମୋର ଯେଉଁ ଆସ୍ପୃହା ଟିକକ ରହିଛି, ସେଇଥିପାଇଁ ମୁଁ ସାହିତ୍ୟ ନିକଟରେ ଚିରକୃତଜ୍ଞ। କାରଣ ସେ ହିଁ ମୋତେ ଜୀବନ ଦେଇଛି, ବଞ୍ଚିବା ପାଇଁ ଖୋରାକ ଦେଇଛି, ମୁଣ୍ଡ ଉପରେ ଛାତ ଦେଇଛି, ଦେହକୁ ଖଣ୍ଡେ ବସ୍ତ୍ର ଦେଇଛି। ଏହାଠାରୁ ଆଉ କ'ଣ ଦେଇପାରିଥାନ୍ତା ସାହିତ୍ୟ? ଯାହା ଦେଇଛି ତାହା ଅନେକ କଥା ଅବ୍ୟକ୍ତ ହେଇକି ରହିବ ଏବଂ ସେ ଅବ୍ୟକ୍ତ ଭାବକୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ଶବ୍ଦର ଅଭାବ। ଜୀବନର ଖାଲ ଢିପ, ଉଠାଣି ଗଡ଼ାଣି, ଆଲୁଅ ଅନ୍ଧାର, କିଛି ଅନୁରାଗ, କିଛି ପ୍ରେମ, ଆଉ କିଛି ସାହିତ୍ୟ ଭିତରୁ ପାଇଥିବା ଅମୃତର ସରଣି। ଏବଂ ମୋତେ ମୋ ଗୁରୁମାନେ ଶିଖେଇଥିବା ଜୀବନର ରାସ୍ତା ଚାଲିବାର କୌଶଳ, ତାରି ଭିତରୁ ମୁଁ ଯେତିକି ସାହିତ୍ୟକୁ ବୁଝିଛି, ସାହିତ୍ୟକୁ ଜାଣିଛି, ହୃଦୟଙ୍ଗମ କରିଛି, ତାର ରସରେ ନିଜକୁ ରସାପ୍ଲୁତ କରିଛି ଏବଂ ମୋର ସମଗ୍ର ସତ୍ତାରେ ସାହିତ୍ୟକୁ ମୁଁ ବଳି ଦେଇଛି। ପ୍ରତି ଲୋମକୂପରେ ମୋର ସାହିତ୍ୟ ପ୍ରତି ପ୍ରଗାଢ଼ ଅନୁରକ୍ତି ରହିଛି, ଭଲ ପାଇବା ରହିଛି ଏବଂ ସାହିତ୍ୟ ନଥିଲେ ହୁଏତ ଜୀବନଟା ଅଲଗା ପ୍ରକାର ହେଇଥାନ୍ତା। ତେଣୁ ତା ପାଖରେ ମୁଁ ଚିରକୃତଜ୍ଞ ମୋତେ ଏଭଳି ଏକ ସୁଯୋଗ ଦେଇଥିବାରୁ ଏବଂ ମୋ ପାଇଁ ସୁଯୋଗ ସୃଷ୍ଟି କରିଥିବାରୁ ସାହିତ୍ୟ ନିକଟରେ ଏବଂ ପରମାତ୍ମାଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ମୁଁ ଆଜି ଅଳ୍ପ କେତୋଟି କଥା କହିବି ସାହିତ୍ୟ ବାବଦରେ। ସାହିତ୍ୟକୁ ଯେତିକି ଜାଣିଛି, ଯେତିକି ବୁଝିଛି, ଯେତିକି ହୃଦୟଙ୍ଗମ କରିଛି, ତାରି ଭିତରୁ କିଛି ଶବ୍ଦ ମୃଦୁ ଉଚ୍ଚାରଣ କରୁଛି। ସାହିତ୍ୟ ବ୍ୟକ୍ତି ଚେତନାର ସର୍ବୋତ୍ତମ ଉଚ୍ଚତାର ଭାବ ସମ୍ବେଗମୟ ମାନ୍ତ୍ରିକ ଅନୁରଣ। ଗୋଟିଏ ଜାତିର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ, ଆଧ୍ୟାତ୍ମିକ, ଭୌତିକ, ଅଧିଭୌତିକ ପରିବ୍ୟକ୍ତି ସାହିତ୍ୟରେ ପ୍ରତିଫଳିତ ହୋଇଥାଏ। ସାହିତ୍ୟକୁ ଯେଭଳି ସଂଜ୍ଞାୟିତ କରାଯାଇଛି, ଅଧିକାଂଶ ସଂଜ୍ଞା ସାହିତ୍ୟ ନିକଟରେ ପହଞ୍ଚିବା ପାଇଁ ଅସମର୍ଥ। ଏପର୍ଯ୍ୟନ୍ତ ଆମ ପାଖରେ ସାହିତ୍ୟର ପରିପୂର୍ଣ୍ଣ ସଂଜ୍ଞାଟିଏ, ସିଦ୍ଧାନ୍ତଟିଏ ଅତି ଦୂରତାରେ ରହିଛି। ତଥାପି ଆମେ ସାହିତ୍ୟ ପଢ଼ୁଛୁ ଏବଂ ସାହିତ୍ୟକୁ ଉପଲବ୍ଧି କରୁଛୁ। ସହିତାର ଭାବ ନେଇକି ସାହିତ୍ୟ ଆମ ସାଙ୍ଗରେ ଅଛି। ମିରର ଅଫ୍ ସୋସାଇଟି। ସାହିତ୍ୟ କେବଳ ଏବେ ନୁହେଁ, ସୃଷ୍ଟିର ଆରମ୍ଭରୁ ରହିଛି ଏବଂ ସୃଷ୍ଟି ଆରମ୍ଭର ପୂର୍ବରୁ ମଧ୍ୟ ରହିଛି। ଅବ୍ୟକ୍ତ ଭାବରେ ବ୍ୟକ୍ତ ହୋଇ ପରିପ୍ରକାଶ ହେଇଛି ସୃଷ୍ଟିର ଆରମ୍ଭରୁ ଏବଂ ଜୀବନ ଆରମ୍ଭରୁ। ଆମକୁ ଯେଉଁ ଶକ୍ତିଟିଏ ପ୍ରଦାନ କରିଛନ୍ତି ଈଶ୍ୱର, ରସ ଆସ୍ୱାଦନର ଏବଂ ସାହିତ୍ୟର ଅନେକ କଥାକୁ
ଆଲୋଚନା କରିବାର ଯେଉଁ ସାମର୍ଥ୍ୟଟି ଦେଇଛନ୍ତି ତାହା ଆମ ସମସ୍ତଙ୍କୁ ନିଶ୍ଚୟ କୃତଜ୍ଞ କରି ପ୍ରକାଶିତ କରିବ। ସାହିତ୍ୟକୁ ଯେଭଳି ସଂଜ୍ଞା ଦେଲେ ମଧ୍ୟ ତା ପରିପୂର୍ଣ୍ଣ ସଂଜ୍ଞାଟେ ହୋଇପାରିବ ନାହିଁ। ସାହିତ୍ୟ ହେଉଛି ସୂକ୍ଷ୍ମ ଚେତନାର ଅନୁରଣନ। ମଣିଷର ଜୀବନ ଅବବୋଧର ନୀଳାୟିତ ସ୍ରୋତ। ମଣିଷର ସୂକ୍ଷ୍ମ ଚେତନା ଭିତରୁ ଉପରି ଆସିଥିବା ଗୋଟେ ଉଚ୍ଚତର ପ୍ରାଣଶକ୍ତିର ସ୍ପନ୍ଦନରେ ଦୋଳାୟିତ ହୋଇଥିବା ଏକ ମାଧ୍ୟମ, ଯାହା ମଣିଷକୁ ତାର ଜୀବନକୁ, ତାର ଜୀବନର ମୂଲ୍ୟବୋଧକୁ, ତାର ସଂସ୍କୃତିକୁ, ତାର ପରମ୍ପରାକୁ ଯୋଡ଼ି ରଖେ। ଏବଂ ସାହିତ୍ୟର ଏତେ ସାମର୍ଥ୍ୟ ଅଛି, ସେ ଚାହିଁଲେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଯଦି ଆମେ ତାକୁ ପରିପ୍ରକାଶ କରୁ। କାରଣ ଉଚ୍ଚାଙ୍ଗ ସାହିତ୍ୟ ସବୁବେଳେ ସମାଜର ସାଂସ୍କୃତିକ ରାଜନୈତିକ ପରମ୍ପରାକୁ ନୂଆ ବାଟ ଦେଖାଏ, ନୂଆ ଶକ୍ତି ଯୋଗାଏ। ଏବଂ ସାହିତ୍ୟ ଅଛି ବୋଲି ଆମର ରାଷ୍ଟ୍ର ରହିଛି, ପୃଥିବୀ ରହିଛି, ମଣିଷ ରହିଛି, ଗଛ ପତ୍ର ଫୁଲ ପକ୍ଷୀ ଏ ସମସ୍ତେ ଆମ ସହିତ ରହିଛନ୍ତି ଏବଂ ଆମକୁ ଅନେକ କଥା ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଜହ୍ନରାତି ଓ ଫୁଲର ପାହାନ୍ତି, ତାରାଭରା ଆକାଶ, ନଦୀ, ସମୁଦ୍ର, ପାହାଡ଼, ପର୍ବତ, ଚଢ଼େଇ ଏବଂ ଅନ୍ୟାନ୍ୟ ଉପାଦାନ ଯାହା ସୃଷ୍ଟି ହୋଇଛି ଈଶ୍ୱରଙ୍କ ଦ୍ୱାରା, ଜୀବଠାରୁ ସଜୀବଠାରୁ ନିର୍ଜୀବ ପର୍ଯ୍ୟନ୍ତ ସମସ୍ତେ ଏକ ଛନ୍ଦ ଭିତରେ ପରିପ୍ରକାଶର ଯୋଗ କରୁଛନ୍ତି। ଏବଂ ଆମ ଅଲକ୍ଷ୍ୟରେ ଆମେ ସମସ୍ତଙ୍କ ସହିତ ଯେ ଯୋଡ଼ି ହେଇକି ରହିଛୁ, ଏ କଥା ଖୁବ୍ କମ୍ ଲୋକମାନେ ବୁଝନ୍ତି। ଅନ୍ୟର ଅସ୍ତିତ୍ୱ ନଥିଲେ ହୁଏତ ମୋର ଅସ୍ତିତ୍ୱ ନଥାନ୍ତା। ଏ କଥା ଯେତିକି ସିଦ୍ଧିମୟ ସେତିକି ସାଧନାମୟ ମଧ୍ୟ। ତେଣୁ ସାହିତ୍ୟ ଭୂମିରୁ ଭୂମା, ଚିନ୍ତାରୁ ଚୈତନ୍ୟ, ମନରୁ ମନନ, ପରାରୁ ଅପରା, ମୋହରୁ ମହାବିଷ୍ଟ, ଆତ୍ମଜାଗୃତିରୁ ଆତ୍ମମଗ୍ନତା ପର୍ଯ୍ୟନ୍ତ ଗତିଶୀଳ, ପ୍ରସାରିତ। ଏବଂ ସାହିତ୍ୟିକଟିଏ ଯେତେବେଳେ ବିତରଣ କରୁଥାଏ ଏ ବାହ୍ୟ ପୃଥିବୀରେ, ତା ଭିତରେ କୋଉଠୁ ଗୋଟିଏ ଗୋପନର ଅନାହତ ନାଦଟିଏ ଶୁଭିଯାଏ। ପୃଥିବୀର କୋଉ କୋଣରେ ମଣିଷ ଯଦି ଦୁଃଖ ପାଏ, କଷ୍ଟ ପାଏ, ସାହିତ୍ୟିକଟିଏ ନିଶ୍ଚୟ ତା ଭିତରେ ସେଇ କଷ୍ଟ ଭିତରେ ନିଜକୁ ସାମିଲ କରିଦିଏ। ଅନ୍ୟ ପ୍ରତି ସମ୍ବେଦନା, ଭଲ ପାଇବା, ଆନ୍ତରିକତା, ସ୍ୱଚ୍ଛତା ଏବଂ ସରଳତା ଆଉ ନିବିଡ଼ ପ୍ରେମ, ଅନୁରାଗ ଏସବୁ ମଣିଷ ଭିତରେ ନ ରହିଲେ ସାହିତ୍ୟକୁ ବୁଝିବା, ସାହିତ୍ୟ ସହିତ ସମ୍ପୃକ୍ତି ଲାଭ କରିବା, ସାହିତ୍ୟକୁ ନିଜର ଜୀବନର ଦିଗ୍ଦର୍ଶକ ଭାବରେ ଗ୍ରହଣ କରିବା ସମ୍ଭବପର ହେବ ନାହିଁ। ଉଚ୍ଚାଙ୍ଗ ସାହିତ୍ୟ କଣ କରେ ନା ତାର ଅଜ୍ଞାନତା, ମଣିଷର ଅଜ୍ଞାନତା, କାମନା, ବାସନା, ଇନ୍ଦ୍ରିୟ ବୋଧ, କ୍ଷଣସ୍ଥାୟୀ ଆନନ୍ଦ ଭିତରୁ ମୁକ୍ତି ଦେଇ ତାକୁ ଏକ ଉଚ୍ଚତର ଆନନ୍ଦ ଭିତରକୁ ଟାଣି ନିଏ। ସାହିତ୍ୟର ଏତିକି ସାମର୍ଥ୍ୟ ଖାଲି ଏତିକି ନାହିଁ ଯେ ସମଗ୍ର ବ୍ରହ୍ମାଣ୍ଡକୁ ମାଟିକୁ ଓହ୍ଲେଇ ଆଣିବାର ଯେଉଁ ସ୍ପର୍ଦ୍ଧା ମଧ୍ୟ ସାହିତ୍ୟର ରହିଛି। ତେଣୁ ସାହିତ୍ୟ ଗୋଟେ ସଂଯୋଗର ସେତୁ, ମଣିଷର ଅନ୍ତର୍ନିହିତ ଚେତନା ସହିତ ବିଶ୍ୱାତ୍ମାର ଗୋଟେ ପରିପ୍ରକାଶ। ଅନ୍ତତଃ ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ସାହିତ୍ୟ ପୁଣି ମଙ୍ଗଳମୟର ସିଂହଦ୍ୱାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତେ ଯେ ସୁଖରେ ରହିଲେ, ଆନନ୍ଦରେ ରହିଲେ, ସାହିତ୍ୟିକଟି ଆନନ୍ଦରେ ରହିପାରିବ ଏ କଥା ଅନ୍ତତଃ ସାହିତ୍ୟିକ ବୁଝେ। ସେଦିନ ଭୀମ ଭୋଇ କହୁଥିଲେ
ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଯୋଉଠି କବିଟିଏ ଉଚ୍ଚାରଣ କରୁଛି ମୋ ଜୀବନଟି ନଷ୍ଟ ହେଲେ ବି ପଡ଼ିଲେ ବି ଜଗତଟି ଉଦ୍ଧାର ହେଇଯାଉ। ତା ଭିତରେ ଜଗତ ଭିତରେ କବି ମଧ୍ୟ ଅଛି। ସେ କବିଟିଏ ମଧ୍ୟ ଉଦ୍ଧାର ପାଇ। ତେଣୁ ଅଲକ୍ଷ୍ୟରେ ହେଉ ପ୍ରତ୍ୟକ୍ଷରେ ହେଉ କିମ୍ବା ପରୋକ୍ଷରେ ହେଉ ସମାଜର ଜାତିର ମଣିଷର ଏବଂ ସର୍ବୋପରି ପୃଥିବୀର ମଙ୍ଗଳ ମନାଶ କରିବା ସାହିତ୍ୟର ପ୍ରଥମ କାର୍ଯ୍ୟ ଏବଂ ପ୍ରଥମ ଧ୍ୟେୟ ମାନସିକତା। ମଣିଷକୁ ତାର ମଣିଷ ପୁଣିଆ ସହିତ ଜୀବନର ଅବବୋଧ ସହିତ ମୂଲ୍ୟବୋଧ ସହିତ ନିଜକୁ ଯୋଡ଼ି ଜାଡ଼ି ଗୋଟିଏ ବନ୍ଧନ ସୃଷ୍ଟି କରେ, ଗୋଟିଏ ସମ୍ପର୍କର ସେତୁ ନିର୍ମାଣ କରେ ଏବଂ ଗୋଟେ ସ୍ଥୂଳରୁ ସୂକ୍ଷ୍ମତା ଆଡ଼କୁ ଏବଂ ସୀମାକୁ ଅସୀମତା ଆଡ଼କୁ ଏବଂ ଆକାଶକୁ ପୃଥିବୀ ସହିତ ସଂଯୋଜିତ କରିପାରୁଥିବା ଏକ ବାଙ୍ଗ୍ମୟ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ସାହିତ୍ୟକୁ ଯେତେ ବୁଝିଲେ ଯେତେ ପଢ଼ିଲେ ସେତିକି ପୁଣି ରହିଯାଏ ପଢ଼ିବା ପାଇଁ, ସେତିକି ପୁଣି ରହିଯାଏ ବୁଝିବା ପାଇଁ। ତେଣୁ ଏହାର ପ୍ରସାରତା ଏବଂ ସନ୍ତରଣଶୀଳତାକୁ ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ। ତେଣୁ ଏସବୁ ଦିଗ ଗୁଡ଼ିକ ସାହିତ୍ୟକୁ ଜୀବନକୁ ଏବଂ ମଣିଷର ମଣିଷପଣିଆକୁ ଆଗେଇ ନେବାରେ ସହଯୋଗ କରେ। ପ୍ରକୃତିର ଯାବତୀୟ ସୁଷମା ଭିତରେ ଯାବତୀୟ ବିଭବ ଭିତରେ ଏବଂ ଯାବତୀୟ ଐଶ୍ୱର୍ଯ୍ୟ ଭିତରେ ସାହିତ୍ୟିକଟିଏ ଜୀବନକୁ ଖୋଜେ, ଜଗତକୁ ଖୋଜେ, ଜୀବନର ଦର୍ଶନ ସହିତ ନିଜକୁ ଯୋଡ଼ି ବସେ, ଜୀବନକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରିପ୍ରକାଶ କରିବା ପାଇଁ ସେ କୁଣ୍ଠାବୋଧ ପରିପ୍ରକାଶ କରେ ନାହିଁ। ସାହିତ୍ୟିକ କେବଳ ଜଗତର ମଙ୍ଗଳ ମନାଶ କରେ ନାହିଁ। ସାହିତ୍ୟ ସବୁବେଳେ ଚାହେଁ ଯେ ମଣିଷ ସହନଶୀଳ ହେଉ, ମଣିଷ ତେଜବନ୍ତ ହେଉ, ମଣିଷ ବୀର୍ଯ୍ୟବନ୍ତ ହେଉ, ମଣିଷ ଭିତରେ ଆଲୋକ ଉତରି ଆସୁ, ତାର ଅନ୍ଧାର ଭିତରୁ ସେ ମୁକ୍ତି ପାଇ ଆଲୋକର ଅମୃତମୟ ଦିଗ ଆଡ଼େ ଗତି କରୁ, ଉଚ୍ଚାରଣ କରୁ ଚରୈବତୀ ଚରୈବତୀ। ମୃତ୍ୟୁରୁ ଅମୃତ ଆଡ଼କୁ, ଆଲୋକରୁ ଅନ୍ଧାରରୁ ଆଲୋକ ଆଡ଼କୁ ମଣିଷର ଗତି ଏବଂ ଏ ଗତି ଅତ୍ୟନ୍ତ ଅବାରିତ ଏବଂ ଅବ୍ୟାହତ। ମଣିଷ ଯେ ଦିନେ ସେଇ ଚେତନା ଭିତରକୁ ମଣିଷକୁ ଫେରିବାକୁ ପଡ଼ିବ, ଏ କଥା ମଧ୍ୟ ଯେତିକି ସତ୍ୟ ସେତିକି ଉପଲବ୍ଧ ମଧ୍ୟ। ମଣିଷ ତାର ମୂଳ ସତ୍ତା ଭିତରକୁ ନଗଲା ପର୍ଯ୍ୟନ୍ତ ସାହିତ୍ୟର ବୀଜଟିଏ ବପନ କରିବା ତାର ଅନ୍ତରାତ୍ମାରେ ସମ୍ଭବ ହୁଏ ନାହିଁ। ତେଣୁ ଆମେ ଆଜି ସମୟରେ ଆମେ ଯେହେତୁ ଛିନ୍ନମୂଳ ହେଇଛୁ, ଗୋଟିଏ ନିର୍ବାସିତ ଜୀବନ ଯାପନ କରୁଛୁ, ଏକାକିତ୍ୱପଣକୁ ଆପଣେଇ ନେଇଛୁ, ଇଏ ସବୁ ଆମର ମନର ଦାବି, ମନର ଆଗ୍ରହ, ମନର କାମନା, ବାସନା, ଲୋଭ, ଲାଳସା, ଇଏ ସବୁ କଥା ଆମକୁ ଆଜି ଏଇଭଳି ସ୍ତରକୁ ଆଣିଛି। କିନ୍ତୁ ପ୍ରକୃତରେ ସାହିତ୍ୟ ସମସ୍ତଙ୍କ ହାତ ଧରିକି ଚାଲିଥାଏ ଜୀବନ ସାରା। ସେ କାହାକୁ ଛାଡ଼େନି ଜଗତକୁ, ସଂସାରକୁ, ନା ସନ୍ନ୍ୟାସକୁ। ତେଣୁ ଏସବୁ ଭିତରେ ସାହିତ୍ୟ ଗୋଟିଏ ନୂତନ ଧାରା ନେଇକି ଆମ ଭିତରେ ପରିପ୍ରକାଶିତ ହୋଇଥାଏ। ତେଣୁ ସୃଷ୍ଟିର ଯେଉଁ ବୈଚିତ୍ର୍ୟମୟ ମାନବ ଜୀବନର ଯେଉଁ ଭିନ୍ନ ଭିନ୍ନ ଭୂମିମାନ ରହିଛି ଏବଂ ସେ ଭୂମିର ସବୁତକ ନିର୍ଯାସକୁ ସାହିତ୍ୟ ପରିପ୍ରକାଶ କରେ ଏବଂ ଏକ ଅନିର୍ବାଚନୀୟ ଭାବାବେଗ ସୃଷ୍ଟି କରେ। ସାହିତ୍ୟ ଭାବ ସମ୍ବେଗର, ଚିନ୍ତା ଚେତନାର, ମୂଲ୍ୟବୋଧର ଆଧାର ହୋଇ ଜୀବନ ବଞ୍ଚିବା ପାଇଁ ପ୍ରେରଣା ଦେଇଛି। ସୌନ୍ଦର୍ଯ୍ୟବୋଧ
ଜୀବନବୋଧ ଉଚ୍ଚତର ଚେତନା ଗୁଡ଼ିକୁ ଉଦ୍ଧାରିତ ଭୂମି ଗୁଡ଼ିକୁ ଆହରିତ ବିଶ୍ୱ ଜୀବନବୋଧ ସାହିତ୍ୟର ଆଧାରକୁ ଅନୁଭବ ଉପଲବ୍ଧି ଓ ଉପଲବ୍ଧିରେ ଐଶ୍ୱର୍ଯ୍ୟମୟ କରେ। ପ୍ରତ୍ୟେକ ସାହିତ୍ୟିକ ଜଣେ ଜଣେ ସାଧକ। ସାଧନାରେ ସିଦ୍ଧି ନ ଆସିଲା ପର୍ଯ୍ୟନ୍ତ ସାହିତ୍ୟ ଉତରି ପାରେ ନାହିଁ। ସବୁ ପାଇଁ ଯେଭଳି ସାଧନା ଆବଶ୍ୟକ, ସାହିତ୍ୟିକଟେ ପାଇଁ ମଧ୍ୟ ସେଇଭଳି ସାଧନା ଆବଶ୍ୟକ। ସେ ସିଦ୍ଧିର କର୍ତ୍ତା ହେଉ ବା ନ ହେଉ, ସେଇ କିନ୍ତୁ ତାର ଯୋଉ ଉଚ୍ଚାରଣ, ତାର ଯୋଉ ଶବ୍ଦ, ତାର ଯୋଉ ଅନୁରାଗର ଧାଡ଼ି ଦୁଇଟି ସେ ସମସ୍ତଙ୍କୁ ସ୍ପର୍ଶ କରେ। କାହିଁକି ନା ସର୍ବଜନୀନ ମୂଲ୍ୟବୋଧ ତା ଭିତରକୁ ଆପେ ଆପେ ଓହ୍ଲେଇ ଆସେ ବୋଲି, ସେ ଜଗତକୁ ଚିହ୍ନି ଜାଣେ ବୋଲି, ମଣିଷକୁ ଚିହ୍ନି ଜାଣେ ବୋଲି, ମଣିଷର ସମସ୍ତ ସକଳ ଅବବୋଧକୁ ସେ ତାର ଅନୁଭୂତିକୁ ନେଇ ସାହିତ୍ୟ ସୃଷ୍ଟି କରେ। ସାହିତ୍ୟିକ ବ୍ୟକ୍ତିଟି ସବୁବେଳେ ବିଶ୍ୱମୟ ଏବଂ ନିଜକୁ ଅନବରତ ଯୋଡୁଥାଏ ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ଉପାଦାନ ସହିତ। ସାହିତ୍ୟ କେତେବେଳେ ଜାଙ୍ଗଳିକ, କେତେବେଳେ ମାଙ୍ଗଳିକ, କିନ୍ତୁ ସାହିତ୍ୟ ସବୁବେଳେ ଗୋଟିଏ ନୂତନ ବାର୍ତ୍ତା ନେଇକି ଆମ ପାଖରେ ଛିଡ଼ା ହୁଏ। ନୂତନ ନୂତନ ଫର୍ଦ୍ଦ ଗୁଡ଼ିକୁ ଉନ୍ମୋଚିତ କରେ। ଆମ ଜୀବନର କୋଉ ଧାଡ଼ିରେ ଅସୁବିଧା ରହିଲା, କୋଉ ଧାଡ଼ିଟି ସମ୍ପୂର୍ଣ୍ଣ ହେଲା ନାହିଁ, କୋଉ ଜୀବନଟି ଆମର କୋଉଠି ଅଟକି ଗଲା, ସେଇଠୁ ଉତରିବାର ପାହାଚ କୋଉଠି ଅଛି, ଇଏ ସବୁ କଥା ସାହିତ୍ୟିକକୁ ଜଣା। ଏବଂ ଯେଉଁମାନେ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି ଏବଂ ଅନ୍ୟାନ୍ୟ ସାହିତ୍ୟର ନାଟକ ଅନ୍ୟାନ୍ୟ ବିଭାଗର ସାହିତ୍ୟ ମଧ୍ୟ ରଚନା କରୁଛନ୍ତି, ସେମାନେ ସାଧାରଣ ମଣିଷ ନୁହନ୍ତି, ସାଧାରଣ ବ୍ୟକ୍ତି ନୁହନ୍ତି, କି ସାଧାରଣ ସହଜ ମଣିଷ ନୁହନ୍ତି। ସେମାନଙ୍କ ଭିତରେ ଜ୍ଞାନର ପରିସୀମା ସେତିକି ପର୍ଯ୍ୟାପ୍ତ ନହେଲେ ସେ ସାହିତ୍ୟ ସୃଷ୍ଟି କରିପାରନ୍ତି ନାହିଁ। ତେଣୁ ଏଇଭଳି ଏକ ଭାବ ସମ୍ବେଗମୟ ପରିବେଶରେ ସବୁ ସାହିତ୍ୟିକମାନଙ୍କୁ ଏବଂ ଯେଉଁମାନେ ସାହିତ୍ୟ ରଚନା କରୁଛନ୍ତି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ତାଙ୍କଠାରୁ ସମସ୍ତ ଆଶୀର୍ବାଦ ମୁଁ ଭିକ୍ଷା କରୁଛି ଯେ ମୋତେ ସାହିତ୍ୟ ରଚନା କରିବା ପାଇଁ, ସାହିତ୍ୟ ଆଲୋଚନା କରିବା ପାଇଁ ଅନେକ ପ୍ରେରଣା ଦିଅନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ଏହି ବିଶ୍ୱର ପରିମଣ୍ଡଳରେ ଅନେକ ଆଲୋକମୟ ସତ୍ତା ଗୁଡ଼ିକ ଆମ ଜୀବନକୁ ଓହ୍ଲେଇବାକୁ, ଆମ ଜୀବନର ଭୂମି ଉପରକୁ ଓହ୍ଲେଇବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆମକୁ ଅନେକ ସାଧନା କରିବାକୁ ପଡ଼େ। ଏତେ ବଡ଼ ଆଲୋକର, ଏତେ ବଡ଼ ଭାବପ୍ରବଣତାର, ଏତେ ବଡ଼ ସମ୍ବେଗମୟ ଚିନ୍ତା ଚେତନାର ଅଧିକାରୀ ହେବା ସହଜ କଥା ନୁହେଁ। ସେଇଭଳି ହୃଦୟ ବିସ୍ତାରିତ ନହେଲେ, ମନର ଚିନ୍ତା ଚେତନା ସୂକ୍ଷ୍ମତମ ଚିନ୍ତା ଚେତନା ଭିତରକୁ ନ ଗଲା ପର୍ଯ୍ୟନ୍ତ ମଣିଷ ଏଇଭଳି ଏକ ଭିନ୍ନ ଜୀବନ ବଞ୍ଚୁଥିବ ଏବଂ ସାହିତ୍ୟିକଟିଏ ମଧ୍ୟ ଭଲ ସାହିତ୍ୟିକଟିଏ ହେଇପାରିବ ନାହିଁ ଯଦି ସାଧନା ନାହିଁ ଏବଂ ସେଥିପ୍ରତି ଗୋଟେ ଦାୟବଦ୍ଧତା ନାହିଁ, ଯାହା ଆମକୁ ଆମର ପରମ୍ପରା ସୂତ୍ରରେ ଆମକୁ ଧରେଇ ଦିଆଯାଇଛି ଏବଂ ସେଇ ପରମ୍ପରା, ସଂସ୍କୃତି, ମୂଲ୍ୟବୋଧ, ଜୀବନବୋଧକୁ ଆଗକୁ ନେଇ ଚାଲିବାର ଗୋଟେ ଅଦମ୍ୟ ସାହସ ଆମ ଭିତରେ ତିଆରି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଏଇଭଳି ଶକ୍ତି ଦିଅନ୍ତୁ ଯେ ସମାଜର ମଙ୍ଗଳ ଏବଂ ସମାଜର ଆନନ୍ଦ ପାଇଁ ସେମାନେ ନିଜର ଆତ୍ମବଳି ପ୍ରଦାନ କରନ୍ତୁ ବା ଆତ୍ମବଳି ଦିଅନ୍ତୁ। ଏହା ହିଁ ମୋର ଆଜି ଏହି
ଅ, ସମୟର କଥାର ନିର୍ଯାସ ଥିଲା। ସାହିତ୍ୟ ଭାବରେ ଆହୁରି ଅନେକ କଥା କହିବାର ଅଛି। ମୁଁ ୟୁଟ୍ୟୁବ ଭିଡ଼ିଓରେ ମୁଁ ସେ କଥା ଆଲୋଚନା କରିବି। ମୁଁ ଆଜି ପାଇଁ ଏଇଠି ମୋର ଆଲୋଚନାକୁ ରଖୁଛି। ଧନ୍ୟବାଦ।